ପ୍ରଚାର ଆମେ ଆମ ଢଙ୍ଗରେ କରୁଛୁ, ସିଏ ତାଙ୍କ ଢଙ୍ଗରେ କରୁଛନ୍ତି। ପ୍ରଚାରରେ ସବୁବେଳେ ସମସ୍ତେ ବିଶ୍ୱାସ ରଖନ୍ତି, ଆମେ ବି ବିଶ୍ୱାସ ରଖୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଣତନ୍ତ୍ରରେ ଆମେ ଯେତେବେଳେ ବଞ୍ଚୁଛେ, ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଚାର କରିବା, ଭୋଟ ଦେବା, ଇଏ ସବୁ ଆମର ଅଧିକାର। କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଭୟଭୀତ ଅବସ୍ଥାରେ ଅଛି। ଏ ପ୍ରଚାରରେ, ଭାରତୀୟ ଜନତା ପାର୍ଟି ପ୍ରଚାରରେ ସେ ପଛରେ ପଡ଼ିଯାଇଛି, ଯେଉଁ କାରଣ ହେତୁ ସେ ବାରମ୍ବାର ଆମର କାର୍ଯ୍ୟକର୍ତ୍ତାଙ୍କୁ ମାରପିଟ୍ କରିବା ଏବଂ ସିଭିଅରଲି ଇଞ୍ଜୋର୍ଡ଼ କରିକିନା ମେଡ଼ିକାଲାଇଜ୍ କରିଲା ଭଳି ଘଟଣା ଆମ ସାମ୍ନାକୁ ଆସୁଛି। ଏବଂ ପୋଲିସ କେସ୍ ମଧ୍ୟ ହୋଇଛି, ଯେଉଁ କଥାରେ ପ୍ରଶାସନକୁ ହାତ କରିଛନ୍ତି, ହାତ ବାରିଶି କରିକିନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଦାବିବା ପାଇଁ ଯେଉଁ ଢଙ୍ଗରେ ଚିନ୍ତା କରୁଛନ୍ତି। ଏଠି ତିନିଟି ଜିନିଷର କଥା ଆସୁଛି, ଯେ ବିକାଶ ଏବଂ ବିଶ୍ୱାସ ଦୁଇଟି ଶବ୍ଦ ଗୋଟେ ପଟରେ ଥିଲାବେଳେ ଏଠି ଅବିଶ୍ୱାସ ଆଉ ବିନାଶର କଥା ଆର ପଟେ ଦୁଇଟି ଶବ୍ଦର କଥା ଛିଡ଼ା ହୋଇଛି। ତେଣୁ ଏଠି ଲଢ଼େଇ ବିଶ୍ୱାସ ଆଉ ଅବିଶ୍ୱାସ, ବିକାଶ ଆଉ ବିନାଶ ଭିତରେ ଯେତେବେଳେ ହେଉଛି, ସାଧାରଣ ଜନତା ଆଜିକା ତାରିଖରେ ନାଗରିକମାନେ ସଚେତନ ହେଲେଣି। ପିପିଲିରେ ଆଗରୁ ଆପଣମାନେ କେବେ ଦେଖିନଥିବେ ଯେ ଏଠି ମହିଳା ବାହାରିକିନା ପ୍ରଚାର କରିବା। ଆଜିକା ତାରିଖରେ ଆମ ପ୍ରଚାରରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ 40-50 ମହିଳାଙ୍କୁ ଆମେ ଘରୁ କାଢ଼ୁଛୁ, କାରଣ ମାଆମାନେ ମନ ବଦଳେଇଲେନି, ଯେତେବେଳେ ଭୋଟ ବି ବଦଳିବ ଏବଂ ବିଶ୍ୱାସ ଆମର ଏପ୍ରିଲ 17 ତାରିଖରେ ଭୋଟ ହେବ, ମେ 2ରେ ଯେଉଁ ଗଣତି ହେବ। ମାଆମାନେ ହିଁ ଯେଉଁ ଭୋଟକୁ ଆଧାର କରିକିନା ସେମାନେ ସବୁବେଳେ କିଣାବିକା କରିକିନା ଆସୁଥିଲେ, ଆଜି ସେଇ ଭୋଟକୁ ଆଧାର କରିକିନା ବିଶ୍ୱାସରେ ମାଆମାନେ ଆଜି ବସୁଛନ୍ତି ଆମ ସହିତ, ବିଶ୍ୱାସରେ ରାସ୍ତା କାଢ଼ୁଛନ୍ତି। ଏହି ବିଶ୍ୱାସ ଯେ ମୋଦିଜୀ ଆମକୁ ଯାହା ପଠେଇବେ ଆମେ ପାଇବୁ, ଆମ ଘର ମୁଣ୍ଡ ଉପରୁ ଛାତ ରହିବ, ଆମ ଘରେ ଜରି ପାଲରେ ଆମେ ବଞ୍ଚିବୁ ନାହିଁ। ତେଣୁକିନା ଇଏ ବିଶ୍ୱାସରେ ଆମକୁ ମାଆମାନେ ଯେତେବେଳେ ସମର୍ଥନ ଦେଉଛନ୍ତି, ମେ 2 ତାରିଖ ଦିନ ଆମେ ବି ଦେଖେଇବୁ ଭାରତୀୟ ଜନତା ପାର୍ଟି ବିଶ୍ୱାସରେ ଜିତୁଛି ଆଉ ବିକାଶରେ ଚାଲୁଛି। ତେଣୁ ତୁମେ ଅବିଶ୍ୱାସ ଆଉ ବିନାଶରେ ଚାଲୁଥିବା ଯେଉଁ ଦଳ, ତୁମକୁ ପ୍ରତ୍ୟାଖ୍ୟାନ କରିବେ।